ଏମିତି ସୋୟା ଚଙ୍କ୍ସ ବନେଇଲେ ପିଲାମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ହାଇ, ଆମେ ରହୁଛୁ ନାଇରୋବିରେ। ଆଜି ସକାଳୁ ପୁଣି ଏମିତିଆ କୋହଲା ପାଗ ହେଇଥିଲା ନା, କିଛି ବି କାମ କରିବାକୁ ଇଚ୍ଛା ହେଉନଥାଏ। ଆଉ ଏମିତିରେ ବି ନା, ଯେବେ ଯାଏଁ ଡୁଗୁ ହେଇନଥିଲା, ମୁଁ ଘରେ ଏକା ଥାଏ ଆଉ କିଛି ବି ଖାଇକି ରହିଯାଉଥିଲି। କିନ୍ତୁ ଯେବେଠାରୁ ଡୁଗୁର ଦାୟିତ୍ୱ ମୋ ଉପରେ ଆସିଲାଣି, ନା ହିଁ ମୁଁ କିଛି ଇଆଡ଼ୁ ସିଆଡ଼ୁ ଖାଇପାରିବି ଆଉ ନା ହିଁ ତାକୁ ଦେବି। କାହିଁକିନା ତାର ନ୍ୟୁଟ୍ରିସନ୍ ହଉ କି ଆଉ ଅନ୍ୟ କିଛି ବି, ସବୁରି ପାଇଁ ସେ ମୋରି ଉପରେ ଡିପେଣ୍ଡେଣ୍ଟ। ଆକ୍ଚୁଆଲିରେ ଆମେ ଥରେ ବାବାକୁ ନେଇକି ରେଷ୍ଟୁରାଣ୍ଟ ଯାଇଥିଲୁ ଆଉ ସେଠି ତାକୁ ଚିଲି ମସରୁମ୍ ବହୁତ ପସନ୍ଦ ଆସିଥିଲା। ତ ସେଇଥିପାଇଁ ଆଜି ସୋୟା ଚିଲି ବନେଇବି ବୋଲି ଭାବିଥିଲି, କିନ୍ତୁ ହେଲ୍ଦି ୱେରେ। କାହିଁକି ନା ବାବାକୁ ଡିପ୍ ଫ୍ରାଏଡ଼୍ ଦେବା ମୁଁ ଏବେ ଆଭଏଡ଼୍ କରୁଛି। ତ ସୋୟା ଚଙ୍କ ସଫ୍ଟ ହେଇଗଲା ପରେ ସେଥିରେ ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲାୱାର, ଅଦା ରସୁଣ ପେଷ୍ଟ, କିଚେନ୍ କିଙ୍ଗ ମସଲା ଟିକେ ଆଉ ଲୁଣ ପକାଇଛି। କଲର୍ ଆଭଏଡ଼୍ କରୁଛି। ଆଉ ତାପରେ ତାକୁ ପ୍ୟାନ୍ରେ ହାଇ ଫ୍ଲେମ୍ରେ ଅଳ୍ପ ତେଲରେ ଭାଜି ନେଇଛି କ୍ରିସ୍ପି ହେବା ଯାଏଁ। ଭେଜିଟେବଲ୍ସ ତ ଆଗରୁ ହିଁ କାଟିକି ରଖିଦେଇଥିଲି। ଆଉ ଡୁଗୁ ଏବେ ଯାଏଁ ଏସବୁକୁ ଖାଇବାକୁ ପସନ୍ଦ କରୁଛି, ଜଣା ନାହିଁ ସେ ଆଗକୁ କ'ଣ କରିବ। ତ ୟାକୁ ଫ୍ରାଏ କରିକି ସବୁ ସସ୍ରୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ୟୁଜ୍ କରିଛି। ଆଉ ବାବା ଖାଇସାରିଲା ପରେ ଆମ ପାଇଁ ସସ୍ର କ୍ୱାଣ୍ଟିଟି ବଢ଼େଇକି ସେଥିରେ ସେଜୱାନ୍ ଚଟଣି ବି ପକାଇଥିଲି। ଜଣେ ଫେମସ୍ ପେଡ଼ିଆଟ୍ରିସିଆନଙ୍କ କହିବା ଅନୁସାରେ, ଏଇ ଏଜ୍ର ଛୁଆଙ୍କୁ ସପ୍ଲିମେଣ୍ଟ ଠାରୁ ଅଧିକା ନ୍ୟୁଟ୍ରିସିୟସ୍ ଫୁଡ଼ର ଆବଶ୍ୟକତା ବେଶୀ ଥାଏ। ତ ଆଜିର ଲଞ୍ଚରେ ଅଛି ଭାତ, ଡାଲମା, ସୋୟା ଚିଲି ଆଉ ଦହି, ଯେଉଁଥିରେ କି ଗ୍ରୀକ୍ ୟୋଗର୍ଟ ମୁଁ ୟୁଜ୍ କରେ। କ'ଣ ପାଇଁ ନା ଏଥିରେ ପ୍ରୋଟିନ୍ର କ୍ୱାଣ୍ଟିଟି ଟିକେ ଅଧିକା ଥାଏ ନର୍ମାଲ୍ ଦହି ଠାରୁ। ତ ଖାଇସାରିଲା ପରେ ବାବା ଆଜି ନ ଶୋଇକି ଖେଳିଥିଲା, ତ ତା ସହିତ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲି। ଆଜିର ବ୍ଲଗ୍ଟା ଏତିକି ରହୁଛି। ଜୟ ଜଗନ୍ନାଥ।